हेलो पिल्ला मने, आजीरो मधुआ इतिहास श्रेणी को तुम मानको स्वागत। अच्छा पिल्ला मने, तुम मने समस्ते घर तयारी बारे निश्चित देखिथिबो। तो कहिलो घर तयारी पई प्रथमे घरर के अंशर कार्य आरंभ हुए? हाँ, मूल दुआ बा भित्तिभूमि। एवं जेउ घरर मूल दुआ जत्ते दृढ़ से घर सेते मजबूत और दीर्घस्थायी होइथे। सेहिपरि कोनोसी देश बा राज्यर अर्थनैतिक और सामाजिक विकास पर मुख्य आवश्यकता होची भित्तिभूमि, जेपरिक रास्ताघाटर सुविधा, गमनागमन परिवहन सुविधा, रेल रास्ता, बंदर, पोताश्रय इत्यादि व्यवस्था, प्रशिक्षित मानव संबल व्यवस्था, यह सब व्यवस्था गुड़िक मुख्य आवश्यक कौन सी देश जातिर उन्नति एवं कौन सी देश जातिर यह मूलदुआ भित्तिभूमि जिते दृढ़ हम उन्नत हम से देश तो अर्थनैतिक और सामाजिक विकास सेते उन्नत बा समृद्ध होता है। तो पिला माने चलो आज आम तुम इतिहास बहर चतुर्थ अध्याय स्वाधीनतार ओडिशार पंचम पाठ भित्तिभूमि विकास विषय आलोचना करिबा। तो पिला माने तुम्हें माने जानलो भित्तिभूमि हो एक देश राज्य सहर बा अन्यान्य क्षेत्र विकास पई आवश्यक होता मौलिक सुविधा जेपरिक सड़क, रेलवाई, ब्रिज, टनेल, जल जोगाण, विद्युत जोगाण, टेलिकम, इंटरनेट रो व्यवस्था इत्यादि। तो भित्तिभूमि होची कौनसी एक देशर मौलिक ढांचागत मूलदुआ एवं यही मूलदुआ दृढ़ हेले गोटे देश बा जातिर सामाजिक ऐक्य और अर्थनैतिक समृद्धि संभव होइथाय। तो बर्तमान चलो आम ओडिशार भित्तिभूमि विकास कार्य आरंभ विषय आलोचना करिबा। तुम्हें माने समस्ते जानिचो ओडिशा 1936 मसीह एक स्वतंत्र प्रदेश हला, किंतु 1946 मसीह पर्यंत ओडिशा रे भित्तिभूमि विकास कार्यधारा आरंभ हो पार नथिला। यार तीनोटी मुख्य कारण थिला। प्रथमटी थिला 1946 मसीह पर्यंत ओडिशा रे राजनैतिक अस्थिरता थिला। द्वितीय 1939 रु 45 जाए द्वितीय विश्वयुद्ध आरंभ होइतिला एवं तृतीय 1942 रे भारत छाड़ो आंदोलन आरंभ होइतिला। तो यही तीनोटी कारण जोगु ओडिशा रे भित्तिभूमि विकास कार्य 1946 मसीह पर्यंत आरंभ हो पार नथिला, किंतु 1946 मसीह परे जेतेबेले भारत स्वाधीनता हला विशेष करी ओडिशा रे गड़जातीय राज्य गुड़िकर मिश्रण परे ही ओडिशा रे भित्तिभूमि विकास कार्यधारा आरंभ हो पार थिला। तो पिला माने चलो वर्तमान आमे भित्तिभूमि विकास निर्दिष्ट आधार गुड़िक विषय आलोचना करिबा बा जानिबा। भित्तिभूमि अनेक गुड़िए आधार अच्छे जेपरिक जलसेचन व्यवस्था, रास्ताघाटर उन्नतिकरण, गमनागमन सुविधा, परिवहन सुविधा सुजोग, रेलपथर विकास, विमान घाटी पोताश्रय व्यवस्था, जोगाजोग, मानव संबल विकास, शक्ति क्षेत्र में विकास, अर्थ जोगाण व्यवस्था, पर्यटन आतिथ्य जोगाण व्यवस्था, उद्योगपति मान प्रशिक्षण देवार व्यवस्था और सरकारी प्रोत्साहन एवं यही भित्तिभूमि आधार गुड़िकर उन्नति हेले कौन हेब ना ये भित्तिभूमि आधार गुड़िकर उन्नति हेले गोटे देश बा राज्यर कृषि शिल्प और पर्यटन विकास हेब, सामाजिक एकता समभाव हेब, या छड़ा राज्य रे आंचलिक पार्थक्य रहिब नाही एवं राज्यर सबु जिल्लारे समान विकास संभवपर होइथाय। तो बर्तमान पिला माने चलो ओडिशा रे कृषि पई आवश्यक भित्तिभूमि विकास उपरे आलोचना करिबा। पिला माने तुमे माने समस्ते जानिचो आम ओडिशा 1936 मसीह रे एक स्वतंत्र प्रदेश होइतिला, किंतु ओडिशा होची एक कृषि प्रधान राज्य एवं एठिकार अधिकांश लोक कृषि क्षेत्र रे काम करंती। ओडिशार समर्थ लोक मानक मधुरु शतकड़ा 65 भाग लोक कृषि क्षेत्र रे काम करंती। तेणु ओडिशार अर्थनैतिक विकास पई मुख्य आवश्यकता होची कौन ना कृषि क्षेत्र कृषि क्षेत्र भित्तिभूमि विकास करिबा। तो चलो देखिबा कृषि क्षेत्र पई आवश्यक भित्तिभूमि गुड़िक कौन बा आधार गुड़िक कौन ना सेगुड़िक हला जलसेचन व्यवस्था, कृषि विज्ञान और कृषि क्षेत्र में आधुनिक ज्ञान प्रयोग, उन्नत सार और बिहन जोगाण, रोग पोक नियंत्रण और आवश्यक बेले कृषक मानक आर्थिक सहायता प्रदान करिबा। तो पिला माने एई उड़िक थिला कौन ना कृषि भित्तिभूमि रो मुख्य आधार गुड़िक एवं बर्तमान चलो आम देखा ओडिशा रे
ଏହି କୃଷିର ଭିତ୍ତିଭୂମି ଗୁଡ଼ିକର ବିକାଶ ପାଇଁ କ'ଣ ସବୁ କାର୍ଯ୍ୟ କରାଯାଇଛି। ପ୍ରଥମେ ଆଲୋଚନା କରିବା ଜଳସେଚନର ବ୍ୟବସ୍ଥା। ଦେଖ ପିଲାମାନେ, ଓଡ଼ିଶାରେ ପ୍ରବାହିତ ନଦୀ ଗୁଡ଼ିକରେ ବନ୍ଧ ବା ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଯେପରିକି ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ତାଳଦଣ୍ଡା କେନାଲ, ମାଛଗାଁ କେନାଲ, ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇପାରିଛି। ସେହିପରି ଅବିଭକ୍ତ ପୁରୀ ଜିଲ୍ଲାରେ ଆଠଟି କେନାଲ ଦ୍ୱାରା ଜଳସେଚନର ବ୍ୟବସ୍ଥା କରାଯାଇଛି। ପିଲାମାନେ ଦେଖ ଚିତ୍ରରେ ତାଳଦଣ୍ଡା କେନାଲ, ଏହାଦ୍ୱାରା କଟକ ଜିଲ୍ଲାର ଅନେକ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରାଯାଇପାରିଛି। ସେହିପରି ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରାଯାଇଛି। ପିଲାମାନେ ଚିତ୍ରରେ ଦେଖ, ହୀରାକୁଦ ନଦୀବନ୍ଧ ଯୋଜନା ସମ୍ବଲପୁରରେ ପ୍ରତିଷ୍ଠା କରାଯାଇଛି ଏବଂ ସେ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ପାଇଁ କାର୍ଯ୍ୟ କରୁଛି। ସେହିପରି ଆଉ କେତେ ଗୁଡ଼ିଏ ବୃହତ୍ ନଦୀବନ୍ଧ ଯୋଜନା ଯେପରିକି ତେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ନଦୀବନ୍ଧ, ଅପରକୋଲା ପ୍ରକଳ୍ପ, ବାଲିମେଳା ପ୍ରକଳ୍ପ, ଇନ୍ଦ୍ରାବତୀ ପ୍ରକଳ୍ପ, ଓଡ଼ିଶାରେ ଅନେକ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରିପାରିଛି ଏବଂ ଏହାଦ୍ୱାରା ଓଡ଼ିଶାର କୃଷିର ଉନ୍ନତି ହୋଇପାରିଛି। ପିଲାମାନେ ଚିତ୍ରରେ ଦେଖ, ଅନୁଗୁଳ ଜିଲ୍ଲାର ତେଙ୍ଗାଲି ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରକଳ୍ପ, ମାଲକାନଗିରି ଜିଲ୍ଲାରେ ବାଲିମେଳା ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଅନେକ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରାଯାଇପାରିଛି। ଏହା ବ୍ୟତୀତ ଓଡ଼ିଶାରେ କେତେକ ମଧ୍ୟମ ଓ କ୍ଷୁଦ୍ର ଧରଣର ଜଳସେଚନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଅଞ୍ଚଳରେ ଓଡ଼ିଶାରେ କେନାଲ ଦ୍ୱାରା ଜଳସେଚନର ବ୍ୟବସ୍ଥା ହୋଇପାରିବ ନାହିଁ ସେ ଅଞ୍ଚଳରେ ଉଠା ଜଳସେଚନ ମାନେ ମଟର ଦ୍ୱାରା ପାଣି ଉଠାଇକି ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏହିପରି ଭାବରେ ପିଲାମାନେ ଓଡ଼ିଶାରେ ଜଳସେଚନ ପାଇଁ ବ୍ୟବସ୍ଥା ସବୁ କରାଯାଇଛି। ବର୍ତ୍ତମାନ ଚାଲ ଦେଖିବା କୃଷି ସମ୍ପର୍କ ଗବେଷଣା ପାଇଁ ଓଡ଼ିଶାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଓଡ଼ିଶାରେ କେତେଗୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଛି। ଯେପରିକି କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ମାନେ ନଡ଼ିଆ ଚାଷ ପାଇଁ ଗବେଷଣା କେନ୍ଦ୍ର, ଓ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟାଗଙ୍ଗଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ କରାଯାଇଛି ଏବଂ ସେ କ୍ଷେତ୍ରରେ ସେମାନେ ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପିଲାମାନେ ଚିତ୍ରରେ ଦେଖ, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ମାନେ ନଡ଼ିଆ ଚାଷ ପାଇଁ ଗବେଷଣା କେନ୍ଦ୍ର, କଟକଠାରେ ଧାନ ଗବେଷଣା କେନ୍ଦ୍ର ଏବଂ କୌଶଲ୍ୟାଗଙ୍ଗଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇ ସେହିସବୁ କ୍ଷେତ୍ରରେ ସେମାନେ ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସେହିପରି ଭୁବନେଶ୍ୱରଠାରେ ପ୍ରତିଷ୍ଠିତ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ନିକଟସ୍ଥ ଚିପିଲିମାଠାରେ ପ୍ରତିଷ୍ଠିତ କୃଷି ମହାବିଦ୍ୟାଳୟ ମଧ୍ୟ କୃଷି କ୍ଷେତ୍ରରେ, କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପିଲାମାନେ ଚିତ୍ରରେ ଦେଖ, କୃଷି ମହାବିଦ୍ୟାଳୟ ଯେଉଁଟାକି ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ହୋଇଛି ଏବଂ ଏହା ଅଧୀନରେ ଏକ ପଶୁ ମହାବିଦ୍ୟାଳୟ ମଧ୍ୟ କାର୍ଯ୍ୟ କରୁଛି। ଏହା ଛଡ଼ା କୃଷି ବିଜ୍ଞାନ କେନ୍ଦ୍ର ଓ ବିହନ ଯୋଗାଣ କେନ୍ଦ୍ର ମଧ୍ୟ କୃଷକମାନଙ୍କୁ ଆବଶ୍ୟକ ସ୍ଥଳେ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ନିଯୁକ୍ତି ହୋଇଛନ୍ତି କେଉଁମାନେ ନିଯୁକ୍ତି ହୋଇଛନ୍ତି ନା ଗ୍ରାମ୍ୟ କୃଷି କର୍ମୀମାନେ, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଗ୍ରାମ୍ୟ କୃଷି କର୍ମୀମାନେ ନିଯୁକ୍ତ ହୋଇଛନ୍ତି ଓ ସେମାନେ ମଧ୍ୟ କୃଷକମାନଙ୍କୁ ବୈଷୟିକ ସହାୟତା ଓ ପରାମର୍ଶ ପ୍ରଦାନ କରୁଛନ୍ତି। ଏହା ଛଡ଼ା କୃଷକମାନଙ୍କୁ ଆବଶ୍ୟକ ବେଳେ ଆର୍ଥିକ ସହାୟତା ଯୋଗାଇବା ପାଇଁ ବିଭିନ୍ନ ସମବାୟ ସଂସ୍ଥା ଓ ବ୍ୟାଙ୍କମାନଙ୍କ ଜରିଆରେ ଋଣ ପ୍ରଦାନର ବ୍ୟାପକ ବ୍ୟବସ୍ଥା କରାଯାଇପାରିଛି। ତ ପିଲାମାନେ, ଏହିପରି ଭାବରେ ଓଡ଼ିଶାରେ କୃଷିର ଭିତ୍ତିଭୂମି ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ଚାଲ ଆମେ ଓଡ଼ିଶାରେ ଶିଳ୍ପ ପାଇଁ ଭିତ୍ତିଭୂମିର ବିକାଶ ବିଷୟରେ ଆଲୋଚନା କରିବା। ପିଲାମାନେ, କୌଣସି ରାଜ୍ୟରେ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବାକୁ ହେଲେ ସେମାନଙ୍କୁ ପରିବହନର ସୁବିଧା, ଆବଶ୍ୟକ ଜମି ଜଳ, ଉନ୍ନତ ଯୋଗାଯୋଗ ଓ ଗମନାଗମନର ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ସମ୍ବଳ, ବିଜୁଳି ଶକ୍ତି ନିହାତି ଯୋଗାଇ ଦେବା ଆବଶ୍ୟକ। ଏହା ଛଡ଼ା ସେମାନଙ୍କୁ ବା ଉଦ୍ୟୋଗପତିମାନଙ୍କୁ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି। ଚାଲ ଦେଖିବା ଆମେ ଓଡ଼ିଶାରେ ଶିଳ୍ପ ପାଇଁ ଭିତ୍ତିଭୂମିର କ'ଣ ସବୁ ଉପଲବ୍ଧତା ରହିଛି। ଆମ ଓଡ଼ିଶାରେ ଶିଳ୍ପ ପାଇଁ ଅନେକ ଜମି ରହିଛି।
ଏବଂ ଏହା ଏକ ଉପକୂଳବର୍ତ୍ତୀ ପ୍ରଦେଶ ହୋଇଥିବାରୁ ଏହାର ସୁଦୀର୍ଘ ସମୁଦ୍ର ତଟ ରହିଛି ପରିବହନର ବ୍ୟବସ୍ଥା ପାଇଁ। ସେହିପରି ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କରୁ ଶିଳ୍ପ ପାଇଁ ଆବଶ୍ୟକୀୟ ଜଳ ମିଳିଯାଉଛି, କିନ୍ତୁ କେତେକ ସ୍ଥଳରେ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସମୟରେ ବିସ୍ଥାପିତମାନଙ୍କର ସମସ୍ୟା ଦେଖାଯାଉଛି। କ'ଣ ବିସ୍ଥାପିତ ମାନେ? ଶିଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସମୟରେ ଯେଉଁ ଅଞ୍ଚଳରେ ଜମି ଅଧିଗ୍ରହଣ କରାଯାଏ ସେ ଅଞ୍ଚଳରେ ଥିବା ଲୋକମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଏ ଓ ସେମାନଙ୍କୁ ଜମି ଓ ଗୃହ ପ୍ରଦାନ କରାଯାଏ। ସେହି କ୍ଷେତ୍ରରେ କେତେକ ସ୍ଥଳରେ ସମସ୍ୟା ଦେଖାଯାଉଛି, କିନ୍ତୁ ସରକାର ସେହି ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେମାନଙ୍କ ସହମତିରେ ଜମି ଅଧିଗ୍ରହଣ କରି ଶିଳ୍ପ ଅନୁଷ୍ଠାନମାନ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହାଛଡ଼ା ଚାଷ ଅନୁପଯୋଗୀ ଜମିରେ, ମାନେ ଯେଉଁ ଜମିରେ ଚାଷ କାର୍ଯ୍ୟ ହେଉନି ଅନୁର୍ବର ଜମିରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପ ଅଞ୍ଚଳମାନ ଚିହ୍ନଟ ଓ ଉନ୍ନୟନ କାର୍ଯ୍ୟ ମଧ୍ୟ କରାଯାଇଛି। ତ ଏହିପରି ଭାବରେ ପିଲାମାନେ ଓଡ଼ିଶାରେ ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଛି। ତ ବର୍ତ୍ତମାନ ଚାଲ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଶ୍ନ ଏକ ଦେଖ, କେଉଁ ମସିହା ପରଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା? କୁହ ପିଲାମାନେ ଏବେ ଆଲୋଚନା କରିଥିଲେ। ହଁ, ଠିକ୍ କହିଲ, 1946 ମସିହା ପରଠାରୁ। ଓଡ଼ିଶାରେ ଭିତ୍ତିଭୂମି କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଶ୍ନ 2 ଦେଖିବା, ଚାଲ ଦେଖ କ'ଣ ଅଛି। ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା କ'ଣ ଅଟେ ପିଲାମାନେ? କୁହ, ଆଲୋଚନା କରିଥିଲେ। ହଁ, ଠିକ୍ କହିଲ, ଭିତ୍ତିଭୂମିର ବିକାଶ କ'ଣ ଅଟେ ପ୍ରଥମ ଆବଶ୍ୟକତା? ଭିତ୍ତିଭୂମିର ବିକାଶ। ପ୍ରଶ୍ନ 3 ଦେଖ କ'ଣ ଅଛି। ଓଡ଼ିଶାରେ ସମର୍ଥ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି? ଅତି ସହଜ ପ୍ରଶ୍ନ, ଆଲୋଚନା କରିଥିଲେ। କୁହ ପିଲାମାନେ। ହଁ, ଠିକ୍ କହିଲ, ଶତକଡ଼ା 65 ଭାଗ ଲୋକ। ପ୍ରଶ୍ନ 4 ଚାଲ ଦେଖିବା କ'ଣ ଅଛି। ଅବିଭକ୍ତ ପୁରୀ ଜିଲ୍ଲାରେ କେତୋଟି କେନାଲ ଦ୍ୱାରା ଜଳସେଚନର ବ୍ୟବସ୍ଥା କରାଯାଇଛି? ଆମେ ଆଲୋଚନା କରିଥିଲେ। କୁହ ପିଲାମାନେ। ହଁ, ଠିକ୍ କହିଲ, 8 କେନାଲ ଦ୍ୱାରା। କେତୋଟି? 8 କେନାଲ ଦ୍ୱାରା। ପ୍ରଶ୍ନ 5 ଚାଲ ଦେଖିବା କ'ଣ ଅଛି। କେଉଁ ନଦୀବନ୍ଧ ଯୋଜନା ଦ୍ୱାରା ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହେଉଛି? ଚିତ୍ରରେ ଦେଖିଲେ ପିଲାମାନେ। କୁହ। ହଁ, ଠିକ୍ କହିଛ, ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ସମ୍ବଲପୁର ବରଗଡ଼ ଅଞ୍ଚଳର ଅନେକ ଜିଲ୍ଲାକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନ 6 ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 1 କ'ଣ ଅଛି ଦେଖିବା ପିଲାମାନେ ଚାଲ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଡ୍ୟାସ୍ଠାରେ ପ୍ରତିଷ୍ଠିତ କରାଯାଇଛି? କୁହ, ଚିତ୍ରରେ ଦେଖିଥିଲ, କେଉଁଠାରେ କରାଯାଇଛି? ହଁ, ଠିକ୍ କହିଲ, ଭୁବନେଶ୍ୱରଠାରେ। ଭୁବନେଶ୍ୱରଠାରେ ପ୍ରତିଷ୍ଠିତ କରାଯାଇଛି। ପ୍ରଶ୍ନ 2 ଦେଖ କ'ଣ ଅଛି। ସାକ୍ଷୀ ଗୋପାଳଠାରେ ଡ୍ୟାସ୍ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି? ଚିତ୍ରରେ ଦେଖିଥିଲ, କେଉଁ ଗବେଷଣା କେନ୍ଦ୍ର ଅଛି?
ହଁ ଠିକ୍ କହିଲ, ନାରିକେଳ ଗବେଷଣା କେନ୍ଦ୍ର ମାନେ ନଡ଼ିଆ ଚାଷ ପାଇଁ। ବର୍ତ୍ତମାନ ପ୍ରଶ୍ନ ତିନି ଦେଖିବା କ'ଣ ଅଛି। ଡ୍ୟାସ୍ ଜମିରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପାଞ୍ଚଳମାନଙ୍କର ଚିହ୍ନଟ ଓ ଉନ୍ନୟନ କାର୍ଯ୍ୟ କରାଯାଇଛି। ଆମେ ଆଲୋଚନା କରିଥିଲେ କେଉଁ ଜମିରେ? ହଁ, ଚାଷ ଅନୁପଯୋଗୀ ଜମି ମାନେ ଅନୁର୍ବର ଜମିରେ। ବର୍ତ୍ତମାନ ପ୍ରଶ୍ନ ଚାରି ଦେଖ କ'ଣ ଅଛି। ପଞ୍ଚାୟତ ମାନଙ୍କରେ ନିଯୁକ୍ତ ଡ୍ୟାସ୍ ମାନେ ମଧ୍ୟ କୃଷକମାନଙ୍କୁ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି। କୁଅ ପିଲାମାନେ ଆଲୋଚନା କରିଥିଲେ କେଉଁମାନେ ନିଯୁକ୍ତ ହୋଇଛନ୍ତି ପଞ୍ଚାୟତରେ? ହଁ ଠିକ୍ କହିଲ, ଗ୍ରାମ୍ୟ କୃଷି କର୍ମୀମାନେ। କେଉଁମାନେ? ଗ୍ରାମ୍ୟ କୃଷି କର୍ମୀମାନେ। ଗ୍ରାମ୍ୟ କୃଷିକର୍ମୀମାନେ ପଞ୍ଚାୟତରେ କୃଷକମାନେ ନିଯୁକ୍ତ ହୋଇ କୃଷକମାନଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଦେଖିବା ଚାଲ ପ୍ରଶ୍ନ ପାଞ୍ଚରେ କ'ଣ ଅଛି। କେତେକ ସ୍ଥଳରେ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ସମୟରେ ଡ୍ୟାସ୍ ମାନଙ୍କର ସମସ୍ୟା ଦେଖାଯାଉଛି। କେଉଁମାନଙ୍କ ପାଇଁ ସମସ୍ୟା ଦେଖାଯାଉଛି କୁହ ପିଲାମାନେ? ହଁ ଠିକ୍ କହିଲ, ବିସ୍ଥାପିତ ମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? ବିସ୍ଥାପିତ ମାନଙ୍କ ପାଇଁ। ବିସ୍ଥାପିତ ମାନଙ୍କର ସମସ୍ୟା ଦେଖାଯାଉଛି। ପ୍ରଶ୍ନ ଗ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ସଂଯୋଗ କରିବା। ପିଲାମାନେ ଦେଖ, କ ସ୍ତମ୍ଭରେ କେତେ ଗୁଡ଼ିଏ ନଦୀବନ୍ଧ ପ୍ରକଳ୍ପର ନାଁ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସେଗୁଡ଼ିକୁ କେଉଁ ଜିଲ୍ଲାରେ ଅବସ୍ଥିତ ଦିଆଯାଇଛି। ବର୍ତ୍ତମାନ ଆମେ କ ସ୍ତମ୍ଭର ନଦୀବନ୍ଧ ପ୍ରକଳ୍ପକୁ ଖ ସ୍ତମ୍ଭର ଉପଯୁକ୍ତ ଜିଲ୍ଲା ସହିତ ସଂଯୋଗ କରିବା। ଦେଖ ପ୍ରଥମେ କ'ଣ ଦିଆଯାଇଛି, ହୀରାକୁଦ ପ୍ରକଳ୍ପ। କୁହ ପିଲାମାନେ, ଆମେ ଚିତ୍ରରେ ଦେଖିଲେ ହୀରାକୁଦ ପ୍ରକଳ୍ପ କେଉଁଠି ଅଛି? ହଁ ଠିକ୍ କହିଲ, ସମ୍ବଲପୁର ଜିଲ୍ଲାରେ। ତାପରେ କ'ଣ ଅଛି ଦେଖ, ରେଙ୍ଗାଲି ପ୍ରକଳ୍ପ। ରେଙ୍ଗାଲି ପ୍ରକଳ୍ପ କେଉଁଠି ଅଛି? ଆମେ ଆଲୋଚନା କରିଥିଲେ ଚିତ୍ରରେ ମଧ୍ୟ ଦେଖିଥିଲ। ହଁ ଠିକ୍ କହିଲ, ଅନୁଗୁଳ ଜିଲ୍ଲାରେ। କେଉଁଠି ଅଛି? ଅନୁଗୁଳ ଜିଲ୍ଲାରେ। ତାପରେ ଦେଖ କ'ଣ ଅଛି, ବାଲିମେଳା ପ୍ରକଳ୍ପ। ପିଲାମାନେ ବାଲିମେଳା ପ୍ରକଳ୍ପ କେଉଁଠି ଅଛି କୁହ? ହଁ ଠିକ୍ କହିଲ, ବାଲିମେଳା ପ୍ରକଳ୍ପ ମାଲକାନଗିରି ଜିଲ୍ଲାରେ ଅଛି। ତାପରେ ଦେଖ ଇନ୍ଦ୍ରାବତୀ ପ୍ରକଳ୍ପ, ଚିତ୍ରରେ ଦେଖିଥିଲେ କୁହ ଇନ୍ଦ୍ରାବତୀ ପ୍ରକଳ୍ପ କେଉଁ ଜିଲ୍ଲାରେ ଅଛି? ହଁ ଠିକ୍ କହିଲ, କଳାହାଣ୍ଡି ଜିଲ୍ଲାରେ। ଶେଷରେ କ'ଣ ଅଛି ଦେଖ, ଅପରକୋଲା ପ୍ରକଳ୍ପ। ଏହା କେଉଁ ଜିଲ୍ଲାରେ ଅବସ୍ଥିତ କୁହ ପିଲାମାନେ? ହଁ ଠିକ୍ କହିଲ, ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପିଲାମାନେ ଆଜି ଆମେ କ'ଣ ସବୁ ଆଲୋଚନା କଲେ? ହଁ ଆମେ ଆଲୋଚନା କଲେ ନା ଭିତ୍ତିଭୂମି, ଓଡ଼ିଶାରେ ଭିତ୍ତିଭୂମି ବିକାଶର କାର୍ଯ୍ୟର ଆରମ୍ଭ ବିଷୟରେ, ଭିତ୍ତିଭୂମି ବିକାଶର ନିର୍ଦ୍ଦିଷ୍ଟ ଆଧାରଗୁଡ଼ିକ ବିଷୟରେ, ଓଡ଼ିଶାରେ କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ବିଷୟରେ ଆଲୋଚନା କଲେ, ଆଉ କ'ଣ କଲେ ନା କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କିତ ଆଧାର ବା ବିଭାଗଗୁଡ଼ିକ ବିଷୟରେ କଲେ, ଯେପରିକି ଜଳସେଚନ ପାଇଁ ବ୍ୟବସ୍ଥା, କୃଷି ସମ୍ପର୍କୀୟ ଗବେଷଣା ପାଇଁ ବ୍ୟବସ୍ଥା ଏବଂ ଶିଳ୍ପ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଓଡ଼ିଶାରେ ଏହାର ଉପଲବ୍ଧିତା ବିଷୟରେ ଆମେ ଆଲୋଚନା କଲେ। ତ ଏହିସବୁ ବିଷୟରେ ଆଜି ଆମେ ଆଲୋଚନା କଲେ। ତ ପିଲାମାନେ ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।